ଆଜି ପାଗଟା ପୁରା ମସ୍ତ ଦେଇଥିଲା। ତ ମାମାର ମୋର ଟିକେ ବାହାରକୁ ଯାଇଥିଲୁ। ବର୍ଷା ବି ହେଉନଥିଲା। ଏମିତି ଆସିଲା ବେଳକୁ ଗୋଟେ ଅଙ୍କା ବଙ୍କା ରାସ୍ତା ଦେଇକି ଆମେମାନେ ଆସିଲୁ। ଏମିତି ଘରକୁ ଯାଉ ଯାଉ ମୋ ମାମା ମୋତେ ଗୋଟେ ଆଜି ରାସ୍ତାରେ ଗୋଟେ ଅଦ୍ଭୁତ ଗଛ ଦେଖେଇଲା। ମୁଁ ଯେଉଁଟା ଆଗରୁ କେବେ ଜାଣିନଥିଲି ଏମିତି ଗୋଟେ ଗଛ ଅଛି ବୋଲି। ମାନେ ଯଦି ଜାଣିଥିବି, ଏତେ ନୋଟିସ୍ କରିନି। ଆଉ ସେ କହିଲା, ଏଇଟା ଗୋଟେ କୋଳି ଭଳିଆ ଫଳଟେ, କ'ଣ ତୋଳିକି ଆଣିଲା। ମୁଁ କହିଲି, "ଆରେ, ବଢ଼ିଆ କୋଳି ଗୁଡ଼ିଏ ହେଇଛି ତ।" ମାମା କହିଲା, "ଏଇଟା କୋଳି ନୁହଁରେ, ଏଇଟା ହେଉଛି ବାଇଗଣ।" କହିଲି, "ବାଇଗଣ ଏଇଟା?" ତାପରେ ତାକୁ ଏମିତି ଭଲରେ ଧୁଆ ଧୁଇ କରି କାଟିଲା। ମାମା କହିଲା, "ଏଥିରୁ କ'ଣ ପକୋଡ଼ା ବନେଇବା।" ଆଉ ମୁଁ କହିଲି, "ଏଇଟା କି ପ୍ରକାର ବାଇଗଣ?" ନା, ଏଇଟା ହେଉଛି ଭେଜି ବାଇଗଣ। ତାପରେ ମୁଁ କହିଲି, "ଭେଜି ବାଇଗଣ? ଏମିତି ଗୋଟେ ବାଇଗଣ ଅଛି?" ମାମା କହିଲା, "ହଁ, ଆମ ଗାଁ ପଟେ ତ ଭେଜି ବାଇଗଣ କହୁଛନ୍ତି। ଆପଣଙ୍କ ଗାଁ ପଟେ କ'ଣ କହୁଛନ୍ତି, କମେଣ୍ଟରେ ମୋତେ କହିବେ, ହେଲା?" ତାପରେ ତାକୁ ଏମିତି ପିଠଉ ପିଠଉ ପକେଇକି ଲଙ୍କା, ଜିରା, ଧନିଆ, ହଳଦୀ ଆଉ ବେସନ, ସ୍ୱାଦ ଅନୁସାରେ ଲୁଣ, ଗ୍ୟାସ୍ ଲଗେଇକି ଆଉ ଏମିତି ତେଲ ଫେଲ ଗରମ କରିକି ତାକୁ ପକୁଡ଼ି ଭଳିଆ ଛାଣିଲା। ଆଉ ହେଲା, ସୁନ୍ଦର ତ ଦେଖାଯାଉଥିଲା ଭାରି ଛାଣିଲା ବେଳକୁ। ମୁଁ କହିଲି, "ହଁ, ହଉ, ହେଇଯାଉ, ଟେଷ୍ଟ କରିବା କେମିତି ଲାଗୁଛି।" ତାପରେ ମାନେ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲା। ପୁରା ପପକର୍ଣ୍ଣ ଭଳିଆ ମୋତେ ଦେଖାଯାଉଥିଲା। ତା ଭିତରେ ଟିକେ ଚାଟ୍ ମସଲା ପକାଇଦେଲା ଆଉ କ'ଣ ସବୁ ମସଲା ମସଲି ପକାଇକି ନିଜେ ଫାଷ୍ଟ ଟେଷ୍ଟ କଲା। ମୁଁ କହିଲି, "ତୁ ଫାଷ୍ଟ ଟେଷ୍ଟ କରେ, ଭଲ ଲାଗିବ ନ ଭଲ ଲାଗିବ।" ତାହେଲେ ମୋତେ ଗୋଟେ ଟେଷ୍ଟ କରିବାକୁ ଦେଲା। ମୁଁ ଖାଇଲି, ମୋତେ ବି ବଢ଼ିଆ ଲାଗିଲା। ଗୋଟେ ବଢ଼ିଆ କୁଡ଼ୁକୁଡ଼ିଆ ତ ଲାଗୁଥିଲା। ଆଉ ହଉ, ଏମିତି ଆପଣ ଭେଜି ବାଇଗଣକୁ ବନାନ୍ତୁ, ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।